ଫିଲ୍ମ ହଉ ଯାତ୍ରା ହଉ ଅନ୍ୟ ଅନ୍ୟ ଯେଉଁ କଳାକ୍ଷେତ୍ରର ଲୋକମାନେ ହୁଅନ୍ତୁ, ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରରେ ସଜାଇଥିଲେ ଯେ ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ, ସେ ନାଚ ଛଡ଼ା ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ। କିନ୍ତୁ ନାଇଁ ଆଜ୍ଞା, ମୁଁ 20 ବର୍ଷର ପ୍ରଫେସନାଲ, ମୁଁ ହେଉଛି ଗୋଟେ ଥିଏଟର ଆର୍ଟିଷ୍ଟ, ମୁଁ ବହୁତ ଜୀବନରେ କାମ କରିଛି, ବହୁତ ଷ୍ଟ୍ରଗଲ୍ କରିଛି, ତେଣୁ ମୁଁ ପ୍ରୁଭ୍ କରି ଦେଖାଇବା ପାଇଁ ଚାହିଁଲି ଯେ ନାଇଁ, ମୁଁ କେବଳ ନାଚିପାରେନି, ମୁଁ ଅଭିନୟ କରିପାରେ, ମୁଁ ପ୍ରତ୍ୟେକ କ୍ଷେତ୍ରରେ କାମ କରି ମୁଁ ମୋର କଳା ପରିବେଷଣ କରିପାରିବି ବୋଲି ମୁଁ ବର୍ତ୍ତମାନ ପାରିଲା ପଡ଼ିବା ଦେଖେଇ ମୁଁ କାମ କରିବା ପାଇଁ ଆଗେଇ ଆସିଲି। ତେଣୁ ମୁଁ ପ୍ରୁଭ୍ କରି ଦେଖେଇ ପାରୁଛି ଯେ ମୁଁ ଗୋଟେ ଖାଲି ଡ୍ୟାନ୍ସର ନୁହେଁ, ମୁଁ ଗୋଟେ ଅଭିନେତ୍ରୀ। ତେଣୁ ଆଗରୁ ଲୋକମାନେ ରାଣୀ ପଣ୍ଡାର ଆଇଟମ୍ ପରଫର୍ମାନ୍ସ ଦେଖିବା ପାଇଁ ଆସୁଥିଲେ, ମୋତେ ଲାଗୁଛି ଯେ ଆଇଟମ୍ କଲାବେଳେ ଯେତିକି ଲୋକ ଆସୁନଥିଲେ, ବର୍ତ୍ତମାନ ଅଭିନୟରେ ସେତିକି ଲୋକ ଆସୁଛନ୍ତି। ଜୀବନରେ କିଛି ସ୍ୱପ୍ନ ଅଛି, ନିଜ ପାଇଁ ନୁହେଁ, ସମାଜ ପାଇଁ, କରିଦେଇକରି ଆଜି ଯାହା ଦେଖୁଛନ୍ତି ସେଇ ଜାଗାକୁ ଯିବା ପାଇଁ ନିହାତି ଭାବରେ ଆସନ୍ତା ବର୍ଷକୁ ଯଦି ସେମିତି ଭଲ ଅନୁଷ୍ଠାନରୁ କିଛି ଅଫର୍ ଆସେ ତାହେଲେ ରାଣୀ ପଣ୍ଡା ପାର୍ଟ 2 ଆସିବ। କାରଣ ମୁଁ ଏଇଟା ମୋର ହେଉଛି ରିଅଲ୍ ଲାଇଫ୍ ଷ୍ଟୋରୀ, ମୁଁ ବହୁତ ଇଚ୍ଛା କରିଥିଲି ଯେ ସିନେମାରେ ଦେଖାଇବା ପାଇଁ, କିନ୍ତୁ ମୋ ଭାଗ୍ୟ ଖରାପ, ମୋତେ ସେମିତି କୌଣସି ପ୍ରଡ୍ୟୁସର୍ ମିଳୁନାହାନ୍ତି ମୋ ଲାଇଫ୍ ଷ୍ଟୋରିକୁ ନେଇକରି ମାର୍କେଟରେ ଦେଖାଇବା ପାଇଁ, ମୋତେ ଆଗକୁ ନେବା ପାଇଁ, ମୋତେ ସପୋର୍ଟ ଦେବା ପାଇଁ, ସାଥ୍ ଦେବା ପାଇଁ। ତେଣୁ ମୁଁ ବାଧ୍ୟ ହୋଇକି ମୁକ୍ତିକାନ୍ତ ସାମଲ ସାର୍, ପିଣ୍ଟୁ ବାବୁ, ଆମ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ, ତାଙ୍କର ନେତୃତ୍ୱରେ, ତାଙ୍କର ସପୋର୍ଟରେ, ତାଙ୍କ ସାଥରେ ଏଇ ନାଟକଟି କରିବାର ମୁଁ ସୌଭାଗ୍ୟ ପାଇଲି ଏବଂ ଏଥିରେ ବହୁତ ମାତ୍ରାରେ ମୋତେ ସାଥ୍ ସପୋର୍ଟ ଦେଇଛନ୍ତି ମୋର ଡିରେକ୍ଟର ଲିଟିଲ ମାଷ୍ଟର ବିନୋଦ ରାଉତ ଏବଂ ରାଇଟର ଡକ୍ଟର ଦୀପକ କୁମାର ଏବଂ ସବୁ କଳାକାର ବୃନ୍ଦ, ଟିମ୍, ଟେକ୍ନିସିଆନ୍, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ ବଞ୍ଚିଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ଗୋଡ଼ ହାତ ଚାଲୁଛି ମୁଁ ଅଭିନୟକୁ ଜାରି ରଖିବି ଏବଂ ଭଲ ଅଭିନୟ ମାଧ୍ୟମରେ ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଚେଷ୍ଟା କରିବି।